ବହୁତ ଖୁସିର କଥା ଯେ ଉଡ୍ରର ଆଜି ସପ୍ତମ ବାର୍ଷିକ ଉତ୍ସବ ଏବଂ ଆପଣମାନେ ଯେମିତି ଜାଣନ୍ତି ଯେ ଉଡ୍ର ଚାରିଟେବୁଲ୍ ଟ୍ରଷ୍ଟ ସଦାସର୍ବଦା ଚେଷ୍ଟା କରିଥାଏ ଅନ୍ୟମାନଙ୍କ ମୁହଁରେ ଖୁସି ଫୁଟେଇବା ପାଇଁ ଏବଂ ହସ ଫୁଟେଇବା ପାଇଁ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଆମେ କରୁ ଯେମିତିକି ଥିଲେ ଦିଅ ନଥିଲେ ନିଅ ଗୋଟେ କ୍ଲୋଥ୍ ଡୋନେସନ୍ ପ୍ରୋଗ୍ରାମ୍ ତାରେ ଜମିନ୍ ପର୍ ବା ଅନେକ କାର୍ଯ୍ୟକ୍ରମ ବଡ଼ ଦିନ ବଡ଼ ସ୍ୱପ୍ନ ମୂଳ ଉଦ୍ଦେଶ୍ୟ ହେଉଛି ଯେ ଅନ୍ୟମାନଙ୍କୁ ପ୍ରେରିତ କରିବା ଉତ୍ସାହିତ କରିବା ଯେ ଆମେମାନେ ଆମ ସ୍ତରରେ ଯଦି କିଛି ଚେଷ୍ଟା କରିପାରିବା ସକାରାତ୍ମକ ଚେଷ୍ଟା କରିପାରିବା ଅନ୍ୟମାନଙ୍କୁ ଜୀବନରେ କିଛି ପରିବର୍ତ୍ତନ ଆଣିବା ପାଇଁ ତାହେଲେ ଦୁନିଆଟି ଗୋଟେ ସୁନ୍ଦର ଦୁନିଆରେ ପରିଣତ ହୋଇପାରିବ ତେଣୁ ଆଜି ଉଡ୍ର ସପ୍ତମ ବର୍ଷରେ ପହଞ୍ଚିଛି ଆପଣମାନଙ୍କ ସମସ୍ତଙ୍କର ସଦିଚ୍ଛା ଶୁଭେଚ୍ଛା ଆମେ ଚାହୁଁଛୁ ଉଡ୍ର ନିଶ୍ଚିତ ଭାବରେ ବର୍ଷ ସାରା ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁ ଯେମିତି ଏ ବର୍ଷ ଏନ୍ଭାରମେଣ୍ଟ ପାଇଁ ଆମେ 500,000 ଗଛ ବୃକ୍ଷରୋପଣ ଏବଂ ବୃକ୍ଷ ବଣ୍ଟନ କାର୍ଯ୍ୟକ୍ରମ କରିଥିଲୁ ଆଗାମୀ ଦିନରେ ଏ ସଂଖ୍ୟା ଆଗକୁ ଆହୁରି ବଢ଼ିବ ଏବଂ ଏବେ 7-8 ଜିଲ୍ଲାରେ ସକ୍ରିୟ ଅଛି ଉଡ୍ର ଅର୍ଗାନାଇଜେସନ୍ ଆଗାମୀ ଦିନରେ ଆମେ 30 ଯାକ ଜିଲ୍ଲାରେ ଏ ଅର୍ଗାନାଇଜେସନ୍କୁ ବଢ଼ାଇବା ପାଇଁ ଚେଷ୍ଟା କରିବୁ ନିହାତି ଆମେ ବହୁତ ଦିନ ହେଲା ୱେଟ୍ କରିଥିଲୁ କେମିତି ଆମର ଆନୁଆଲ୍ ଡେ ସେଲିବ୍ରେଟ୍ କରିବା ପାଇଁ ଆଜି ଫାଇନାଲି ଆମେ ଆନୁଆଲ୍ ଡେର ଦିନରେ ପହଞ୍ଚି ଯାଇଛୁ ସମସ୍ତେ ବହୁତ ଏକ୍ସାଇଟେଡ୍ ବହୁତ ଖୁସି ଆଉ ସବୁଠୁ ବଡ଼ କଥା ହେଉଛି ଆମେ କିଛି ଜଣ ସିଲେକ୍ଟେଡ୍ ଯେଉଁମାନେ କି ଆକ୍ଚୁଆଲି ବହୁତ ଭଲ କାମ କରୁଛନ୍ତି ଆମେ ସେମାନଙ୍କୁ ଉଡ୍ର ଗୌରବ ସମ୍ମାନରେ ସମ୍ମାନିତ କରୁଛୁ ଆଉ ତାକୁ ଛାଡ଼ିକି ଆଉ ଆମର ବହୁତ ଯେମିତିକି ସ୍ପେଶାଲ୍ ଚାଇଲ୍ଡ ଆଉ ଯେମିତିକି ଦୃଷ୍ଟିବାଧିତ ପିଲାମାନେ ଅଛନ୍ତି ଯେଉଁମାନେ କି ଗୀତ ଗାଇବେ ଡ୍ୟାନ୍ସ କରିବେ ଆଉ ସେମାନଙ୍କୁ ବି ଆମେ ଛୋଟ ଛୋଟ ଟୋକନ୍ ଆପ୍ରିସିଏସନ୍ ଦେଉଛୁ ତା ସହିତ ପିଲାମାନେ ବହୁତ ମୌଜ ମସ୍ତିରେ ଫଙ୍କସନ୍ଟା ସାରିବୁ ଆମେ ଆକ୍ଚୁଆଲି 17 ଜଣଙ୍କୁ ଉଡ୍ର ଗୌରବ ସମ୍ମାନରେ ସମ୍ମାନିତ କରୁଛୁ ଯେଉଁମାନେ କି ଆକ୍ଚୁଆଲି ମାନେ ସୋସାଇଟି ପାଇଁ କି ଡେଡିକେଟେଡ୍ଲି କାମ କରୁଛନ୍ତି କେବଳ ମଣିଷମାନଙ୍କ ପାଇଁ ନୁହେଁ ଏମିତି ବି ଆମେ କିଛି ଜଣଙ୍କୁ ସିଲେକ୍ଟ କରିଛୁ ଯେଉଁମାନେ କି ପଶୁପକ୍ଷୀମାନଙ୍କ ପାଇଁ ବି କାମ କରୁଛନ୍ତି ସେହିସବୁ ଲୋକଙ୍କୁ ଆମେ ସିଲେକ୍ଟ କରିକି ସେମାନଙ୍କୁ ଦେଉଛୁ ଉଡ୍ର ଗୌରବ ସମ୍ମାନ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ